ସରକାରୀ ସ୍କୁଲକୁ ପିଲା କାହିଁକି ଯାଉନାହାନ୍ତି? କାହିଁକି ଉପସ୍ଥାନ କମି କମି ଯାଉଛି? ଗୋଟିଏ ଗୋଟିଏ ସ୍କୁଲରେ ପ୍ରଥମରୁ ପଞ୍ଚମ ଯାଏ କାହିଁକି 40 ଭିତରେ ପିଲା ସୀମିତ ରହୁଛନ୍ତି? ମୁଁ ସେଇ କଥାକୁ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ପ୍ରଥମ କଥା ହେଉଛି ଯେ ଯେତେବେଳେ ଆମେ ସରକାରୀ ସ୍କୁଲ କଥା କହୁଛେ, ତା ସହିତ ଆମକୁ ଭାବିବାକୁ ପଡ଼ିବ ଯେ ବେସରକାରୀ ସ୍କୁଲ ପ୍ରତି ଆମେ କ'ଣ ଲଗାମ ରଖିଛେ। କାରଣ ଆପଣ ଦେଖନ୍ତୁ ଯେ ଓଡ଼ିଶା ସାରା ବର୍ତ୍ତମାନ ପ୍ରାଇଭେଟ ସ୍କୁଲ୍ସ ବା ବେସରକାରୀ ସ୍କୁଲ ଗୁଡ଼ାକର ଚାହିଦା ବଢ଼ିଗଲାଣି। ଏବଂ ଆପଣ ଗୋଟେ ଗୋଟେ ସ୍ତରରେ ସ୍କୁଲ ଖୋଲି ଦେଉଛେ, କିନ୍ତୁ ସ୍କୁଲରେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ତାକୁ ଆମେ ସୁନିଶ୍ଚିତ କରିପାରୁନେ। ଶିକ୍ଷାର ଯେଉଁ ଗୁଣାତ୍ମକ ଦିଗଟି ଅଛି, ସେଇଟା କୌଣସି ନା କୌଣସି ଜାଗାରେ ଆମେ ହୁଏତ ପ୍ୟାରେଣ୍ଟସ୍ ମାନଙ୍କ ପାଖକୁ ଆମେ ପହଞ୍ଚେଇ ପାରୁନେ ଯେ ସରକାରୀ ସ୍କୁଲରେ ମଧ୍ୟ ଶିକ୍ଷା ବ୍ୟବସ୍ଥା ଠିକ୍ ହେଇପାରୁଛି। ଏବଂ ଅନ୍ୟ ତୁଳନାରେ ଯଦି ଆପଣ ଦେଖିବେ, ପ୍ରାଇଭେଟ ସ୍କୁଲ ଗୁଡ଼ିକ ସେ ଜିନିଷଟି କରିପାରିଛନ୍ତି। ଏଇଟା ଗୋଟେ କାରଣ ମୁଁ ଭାବୁଛି ହେଇପାରେ, ଯେଉଁଥିପାଇଁ କି ଆମର ପ୍ରାଇଭେଟ ସ୍କୁଲ ଗୁଡ଼ାକରେ ଯାହା କହୁଥିଲେ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି। ଶ୍ରୀତ ମିଶ୍ର ଏଠି କହୁଥିଲେ ଯେ ଆମର ଶିକ୍ଷକ ପଦ ଖାଲି ନାହିଁ, ଯେ ଶିକ୍ଷକ ରେସିଓ ଅନୁସାରେ ଠିକ୍ ଅଛନ୍ତି, କେଉଁଠି ମେଞ୍ଚେ କେଉଁଠି କେଞ୍ଚେ। କିନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ ଯେ ସରକାରୀ ସ୍କୁଲରେ ଆନୁଷଙ୍ଗିକ ବ୍ୟବସ୍ଥା କିଏ କରିବ? ସରକାର କରିବେ ନା ଆଉ କିଏ କରିବ? ନିଶ୍ଚିତ ଭାବରେ ଏଇଟା ସରକାର ହିଁ କରିବେ, ସରକାର ହିଁ କରିବେ। କାରଣ ଏଇଟା ଲୋକାଲ ଏଜେନ୍ସି ବା ଜିଲ୍ଲା ପ୍ରଶାସନ କରିପାରିବନି। ଏହା ପାଇଁ ଗୋଟେ ବଡ଼ ଲେବୁଲରେ ପ୍ଲାନିଂ ହୁଏ ପ୍ରତ୍ୟେକ ବର୍ଷ, ଏବଂ ପ୍ଲାନିଂ ହେଲା ପରେ ଏଇଟା ବଜେଟ୍ ଆପ୍ରୁଭ୍ ହୁଏ, ଏବଂ ବଜେଟ୍ରେ ଏକ୍ସପେଣ୍ଡିଚର ଏଗୁଡ଼ା ଏଗୁଡ଼ା ସରକାର ହିଁ କରିବେ। କିନ୍ତୁ କଥା ହେଉଛି ଯେ ଯେଉଁ ପ୍ଲାନିଂଟି କରୁଛେ, ଯେ ବାସ୍ତବିକ ଆମେ କେତେ ରିଏଲିଷ୍ଟିକ ପ୍ଲାନିଂ କରୁଛେ, ଆମେ କ'ଣ ମାନେ ଯେଉଁ ଜାଗାର ଦରକାରିତା ସେଇ ଜିନିଷକୁ ଆମେ ପ୍ରାଥମିକତା ଦେଉଛେ ନା ନାହିଁ। ମୁଁ ଏଠି ଗୋଟେ ଜିନିଷ କହିବି ଆପଣଙ୍କୁ ଯେ ସାର୍ ଏବେ କହୁଥିଲେ ଆମର ସ୍କୁଲ ଯେଉଁ କମ୍ ଉପସ୍ଥାନ ରହୁଛି ବା କମ୍ ନାମାଙ୍କର ରହୁଛନ୍ତି, ସେ ଜାଗା ଗୁଡ଼ିକରେ ଆମେ ସ୍କୁଲ କ୍ଲୋଜ୍ କରିଦେଉଛେ ବା ସ୍କୁଲ ମର୍ଜ କରିଦେଉଛେ। କିନ୍ତୁ ଏମିତି ବି ନଜିର ଅଛି ଯେ ଅନେକ ଗୁଡ଼ାଏ ଜାଗାରେ ଯେଉଁ ଜାଗାରେ ସ୍କୁଲ ମର୍ଜ କରାହେଇଛି ବା ସ୍କୁଲ କ୍ଲୋଜ୍ କରାହେଇଛି, ସେ ଜାଗାରେ ଆଉ କୌଣସି ବ୍ୟବସ୍ଥା ନାହିଁ ତାଙ୍କ ପାଖରେ। ତ ଆମେ ଏମିତି ବି ହେଇପାରିଛି ଯେ ପିଲାମାନଙ୍କୁ ରୁରାଲ ଅଞ୍ଚଳରେ 3 କିଲୋମିଟର ବା 4 କିଲୋମିଟର ଆଗକୁ ଯିବାକୁ ପଡ଼ୁଛି ଅନ୍ୟ ଗୋଟେ ସ୍କୁଲ ଯେଉଁଠି ମର୍ଜ ହେଉଛି। ତ ଏଇଠି ନିଶ୍ଚିତ ଭାବରେ ଆମର ପ୍ଲାନ୍ ଫେଲୁଅର୍ ହେଉଛି ବା ପ୍ଲାନ୍ ଆମେ ଠିକ୍ ଭାବରେ କରିପାରୁନି। ତ ସେଇ ପିଲାଗୁଡ଼ା କୁଆଡ଼େ ଯିବେ? ପ୍ୟାରେଣ୍ଟସ୍ କୁଆଡ଼େ ଯିବେ? ନିଶ୍ଚିତ ଭାବରେ ସେମାନେ ପ୍ରାଇଭେଟ ସ୍କୁଲ ପ୍ରତି ଆଗ୍ରହ ନେବେ।